ମୋତେ ଟିକେ ମୋତେ ନିଜକୁ ଲାଜ ଲାଗୁଛି, ମୁଁ ଯେଉଁ ଲୋକଟାକୁ ଭଲ ପାଇଥିଲି ସେ ଏମିତି ଆଜି ଏଇ ଟାଇପ୍ର କଥା କହିବ ବୋଲି ମୁଁ କେବେ ଆଶା କରିନଥିଲି। ନାଇଁ ଆଜ୍ଞା, କେବେ ବି ଦେଖା କରିନାହାନ୍ତି। ଆପଣ ତ ଦେଖୁଥିବେ ବାଇଟ୍ରେ କହୁଛନ୍ତି କି ତାଙ୍କର ଛୁଆ ନାହିଁ, DNA ଟେଷ୍ଟ ଯଦି ଜଣାପଡ଼ୁଛି ଏସବୁ ତ ଶୁଣୁଛନ୍ତି ଆପଣ, ତ କେବେ ବି ମୋତେ ତାକୁ ଦେଖା କରିବାକୁ ଆସିନାହାନ୍ତି। ହଁ, ଛୁଆ ହେଲା ପରେ ତ ଜଣେଇଥିଲି, ଦିନେଶକୁ ଜଣେଇଥିଲି, ଦିନେଶର ମୋର ଯେଉଁ ଶ୍ୱଶୁର ଅଛନ୍ତି ତାଙ୍କୁ ବି କଲ୍ କରି ଜଣେଇଥିଲି, ବଟ୍ କିଏ ବି ରେସପଣ୍ଡ ନ କରିକି ଫୋନ୍ କାଟି ଦେଇଥିଲେ। ନା ନା, କେବେ ବୁଝିନାହାନ୍ତି, ଉଲ୍ଟା ମୋତେ ଅବର୍ସନ୍ କରିବା ପାଇଁ ଫୋର୍ସ କରୁଥିଲେ। ହଁ, ଯେହେତୁ ମୋତେ ଅବର୍ସନ୍ କରିବାକୁ ବହୁତ ଫୋର୍ସ କରୁଥିଲେ, ଯେହେତୁ 6 ମନ୍ଥସ୍ରେ କ'ଣ ଆଜ୍ଞା ଅବର୍ସନ୍ କ'ଣ ହେଇପାରିବି କି, ଆଉ ମୁଁ ଯେହେତୁ ଭଲ ପାଇଥିଲି ତାଙ୍କ ଛୁଆଟା ରଖିବାକୁ ମୋତେ ଇଚ୍ଛା ଥିଲା, ବଟ୍ ଅବର୍ସନ୍ ତ ମୁଁ କେଉଁ ଆଙ୍ଗଲ୍ରେ କରିବି, ଦୁଇ ଜଣ ତ ଜାଣିଶୁଣିକି ତ ଏ ଜିନିଷଟା ହେଇଛି ନା, ୱିଥଆଉଟ୍ କନ୍ସଲ୍ଟରେ ଏ ଜିନିଷ ହେଇନି, ତ ଏଇଟା ମୋତେ ଠିକ୍ ଲାଗିଲାନି ଆଜ୍ଞା, ଯେଉଁ ଅବର୍ସନ୍ ଏସବୁ ଜିନିଷ କହୁଥିଲେ। ବଟ୍ ଆଜି ଆଜିକି ତ 19 ମାସ ହେଲା, ଯେହେତୁ ପିଲାକୁ ଟିକେ ବି ଦେଖିବାକୁ ତ ଆସୁନାହାନ୍ତି କି ଓଲଟା କଥା କହୁଛନ୍ତି, ତାଙ୍କେ ଚିହ୍ନିନାହାନ୍ତି ଜାଣିନାହାନ୍ତି, ଯଦି DNAଟା ମ୍ୟାଚ୍ କରିବ ତେବେ ହିଁ ସେ କୋର୍ଟର ରାୟକୁ ୱେଟ୍ କରୁଛନ୍ତି, ଆଉ କ'ଣ କହିବି ଆଜ୍ଞା। ମୋତେ ଟିକେ ମୋତେ ନିଜକୁ ଲାଜ ଲାଗୁଛି, ମୁଁ ଯେଉଁ ଲୋକଟାକୁ ଭଲ ପାଇଥିଲି ସେ ଏମିତି ଆଜି ଏଇ ଟାଇପ୍ର କଥା କହିବ ବୋଲି ମୁଁ କେବେ ଆଶା କରିନଥିଲି। ଦେଖନ୍ତୁ ଆଜ୍ଞା, ମୁଁ ତାଙ୍କ ପାଖକୁ ଆସିଥିଲି ଯେହେତୁ ମୁଁ ପ୍ରେଗନେଣ୍ଟ ଥିଲି ବୋଲି ତାଙ୍କୁ ମୁଁ ଓଲଟା ଜଣେଇଥିଲି, ଯେହେତୁ ଯେତେବେଳେ ଜଣେଇଲି ଦେନ୍ ତାଙ୍କେ ବି ମୋ ଘରକୁ ଆସିଥିଲେ, ତା ପ୍ୟାରେଣ୍ଟସ୍ ବି ସେତେବେଳେ ପଇସାରେ କମ୍ପ୍ରମାଇଜ୍ କରିବାକୁ ଚାହିଁଥିଲେ, ମ୍ୟାରେଜ୍ କରିବାକୁ ଚାହିଁନଥିଲେ। ଆଉ ଯଦି ମ୍ୟାରେଜ୍ କରିଥାନ୍ତା ସେ ତ ରେପ୍ କେସ୍ରେ ଯାଇନଥାନ୍ତା ଆଜ୍ଞା, ମୁଁ ତ ମ୍ୟାରେଜ୍ କରିବାକୁ ବାଧ୍ୟ କରୁଥିଲି, ତା ବାଦେ ବି ସିଏ ମ୍ୟାରେଜ୍ କରିବାକୁ ତା ପ୍ୟାରେଣ୍ଟସ୍ ବି ମନା କଲେ, ତାଙ୍କେ 2 ଦିନରେ ବାହାର କରିଦେବି। ମୁଁ ବହୁତ ଥର କହିବାକୁ ଚେଷ୍ଟା କରୁଛି, ଯେଉଁ ବି ମୋର ପବ୍ଲିକ୍ ଅଛନ୍ତି, ଯେଉଁ ବି କମେଣ୍ଟସ୍ କରୁଛନ୍ତି, ତାଙ୍କୁ ଖାଲି ଗୋଟେ ଜିନିଷ ଜଣାଇବାକୁ ଚାହୁଁଛି, ମୁଁ ବାହା ହେବା ପାଇଁ ଫୋର୍ସ କରିଥିଲି, ମୁଁ ରେପ୍ କେସ୍ରେ ପକାଇବାକୁ ତାକୁ ମୁଁ କେବେ ଚାହିଁନଥିଲି, ଯେହେତୁ ସିଏ ମୋର ମୁଁ ତାକୁ ଭଲ ପାଉଥିଲି, ମୁଁ କ'ଣ କେବେ ଚାହିଁବି କି ମୋର ଯେଉଁ ପିଲା ଅଛି ପିଲାର ବାପାକୁ କ'ଣ ଜେଲ୍କୁ ପଠାଇବାକୁ ଚାହିଁବି କି। ମୋତେ ମାନେ ମ୍ୟାରେଜ୍ କରିବାକୁ ମୁଁ ବହୁତ ଫୋର୍ସ କରିଥିଲି, ଯେହେତୁ ସେ ମ୍ୟାରେଜ୍ କରିଲାନି ତେବେ ହିଁ ମୁଁ ମାନେ କେସ୍ କରିଥିଲି। ସେ କେସ୍ର ମୁଁ ଜାଣିନଥିଲି କି ସେ ରେପ୍ କେସ୍ ହେବ କି କେଉଁ କେସ୍ ହେବ, ବଟ୍ ମୋ ଷ୍ଟୋରିଟା କହିଲା ପରେ ହିଁ ISC ସେ ଷ୍ଟେପ୍ ନେଇଛନ୍ତି, ଯେଉଁଟାକି ୱିଥଆଉଟ୍ ମ୍ୟାରେଜ୍ରେ ଯେଉଁ ଜିନିଷ ଆପଣ ଭାବୁଛନ୍ତି କି ୱିଥଆଉଟ୍ କନ୍ସଲ୍ଟରେ ଯେଉଁ ଜିନିଷଟା ହେଉଛି ସେଇଟା ରେପ୍ ହେଲେ ଭାବୁଛନ୍ତି, ବଟ୍ ୱିଥ କନ୍ସଲ୍ଟ ଯଦି ବି ମାନେ କ'ଣ ଯେ ଯେଉଁ ବି ସମ୍ବନ୍ଧ ରଖନ୍ତି ତା ବାଦେ ଆପଣ ମ୍ୟାରେଜ୍ କରୁନାହାନ୍ତି, ତ ହିନ୍ଦୁ ଧର୍ମ ଅନୁସାରେ ସେଇଟା ରେପ୍ କେସ୍ରେ ହିଁ ଯାଏ, ତ ସେଠାରେ ମୋର କିଛି ଭୁଲ ନାହିଁ ଆଜ୍ଞା। ଆପଣ ଯେଉଁ ରେପ୍ କେସ୍ ଲଗାଇଦେଲେ କେମିତି ବାହା ହେବ, ସିଏ କ'ଣ ଜାଣିନଥିଲା କି ଭଲ ପାଉଥିଲା, ତ ପ୍ରତିଶ୍ରୁତି ଦେଉଥିଲା ବାହା ହେବି ବୋଲିକି, ତ କାହିଁକି ରେପ୍ କେସ୍ରେ ଯାଇକି ଜେଲ୍ରେ କାହିଁକି ରହିବାକୁ ଇଚ୍ଛା କଲା, କାହିଁକି ବାହା ହେବାକୁ ଇଚ୍ଛା କଲାନି, କାହିଁକି ତା'ର ପିଲାକୁ ନାଁ ଦେବାକୁ ଇଚ୍ଛା କଲାନି, ସେଇଟା ଦିନେଶକୁ ପଚାରନ୍ତୁ, ଦିନେଶର ଫ୍ୟାମିଲିକୁ ବି ପଚରାଯାଉ ତା ମାଆ ବାପାକୁ କି କାହିଁକି ସେ ଟାଇମ୍ରେ ସେ ଯେଉଁ ମୋତେ ଲାଞ୍ଚଲା ମୋ ପୁଅ ଜେଲ୍ରେ ଯାଇକି 4 ମାସ ରହିଲା ରେପ୍ କେସ୍ ଦେଲା, ତମେ କ'ଣ ସେତେବେଳେ ଜାଣିନଥିଲ କି ତମ ପୁଅ ଜଣକୁ ପ୍ରେଗନେଣ୍ଟ କରିଥିଲା, ତାକୁ ବାହାଘର କରିକି ଘରକୁ ନେବା ପାଇଁ ସେଇଟା ଜାଣିନଥିଲେ କି, ପଦାରେ କାହିଁକି ହାଟ ହାଟ କରୁଛନ୍ତି, କାହିଁକି ଉଲ୍ଟା ସିଧା ମିଛ ସତ କଥା କହୁଛନ୍ତି, ଆପଣ ଏଇଥିରୁ ଜାଣିପାରୁଥିବେ କିଏ ରେପ୍ କେସ୍ରେ ଭର୍ତ୍ତି କଲା, ତା ମାଆ ବାପା ନା ଦୀପିକା। ଦୀପିକା ଚାହୁଁଥିଲା ଏବେ ପର୍ଯ୍ୟନ୍ତ ଚାହୁଁଛି କି ମାଗୁଛି ନ୍ୟାୟ କି ଗୋଟେ ୱାଇଫ୍ର ଷ୍ଟାଟସ୍ ଦିଆଯାଉ ବୋଲି ତା ହଜବେଣ୍ଡକୁ କ'ଣ ପାଇଁ ମାଗୁଛି, ଯେହେତୁ ତାର ଗୋଟେ ଛୁଆ ଅଛି ତା ବାପାର ପରିଚୟଟା ବି କମ୍ ପାଇଁ ମାଗୁଛି, ତାକୁ ଯଦି ରେପ୍ କେସ୍ରେ ଭର୍ତ୍ତି କରିବା ଥାଆନ୍ତା ସେ କ'ଣ ଆଜି ଏଇ ଦାଣ୍ଡରେ ବସିକି ମାଗିଥାନ୍ତା କି ନ୍ୟାୟ, ଆପଣ ହିଁ କୁହନ୍ତୁ। ଯେହେତୁ ତା ମାଆ ବାପା ଯେହେତୁ ପଇସା ବଳରେ ସମସ୍ତଙ୍କୁ କିଣିବାକୁ ଚେଷ୍ଟା କରୁଛନ୍ତି, ଗୋଟେ ଭେସିଆ ଆଣିକି ସମସ୍ତଙ୍କୁ ପ୍ରୁଫ୍ କରିବାକୁ ଚେଷ୍ଟା କରୁଛନ୍ତି, ଏଇ ଟାଇପ୍ର ନିର୍ଯାତନା ହିଁ ଦେଉଛନ୍ତି, ବଟ୍ ମୋତେ ପଇସା ନେବାର ଥିଲା କି ରେପ୍ କେସ୍ରେ ତାକୁ ଭର୍ତ୍ତି କରିବା ଥାନ୍ତା, ମୁଁ କେବେଠୁ ଏଇ ଜିନିଷ କରିଥାନ୍ତି ଆଜ୍ଞା, ମୁଁ ଚାହୁଁନଥିଲି କି
ପଇସାରେ କିଣା ଯାଉ ମୋତେ କି ମୁଁ ଗୋଟେ ମାନେ ଆଜି ଯଦି ମୁଁ ପଇସା ପତ୍ର ଯଦି ଧରିକି ଯାଇଥାନ୍ତି ମୋତେ କ'ଣ କହିଥାନ୍ତି ଆଜ୍ଞା, ମୋତେ କହିଥାନ୍ତି କି ତାକୁ ମୁଁ କିଣିଦେଲି ଏତିକି ଟଙ୍କାରେ, ତା'ର ତା ବଡ଼ିକୁ କିଣିଦେଲି ବୋଲି କହିଥାନ୍ତି। ତ ଯେହେତୁ ମୁଁ ଖାଲି କହିବାକୁ ଚାହୁଁଛି, ମୁଁ ରେପ୍ କେସ୍ ନାଇଦର ମୁଁ ଭେସିଆ, ମୁଁ ଖାଲି ଗୋଟେ ମାନେ ଗୋଟେ ସ୍ତ୍ରୀର ଅଧିକାର ମୁଁ ମାଗିବାକୁ ଚାହୁଁଛି ମୋ ହଜବେଣ୍ଡକୁ, ଆଉ ଗୋଟେ ଫାଦର୍ର ଷ୍ଟେଟସ୍ ମାଗିବାକୁ ଚାହୁଁଛି, ତା ଛଡ଼ା ମୋତେ ଆଉ କିଛି ଦରକାର ନାହିଁ ଆଜ୍ଞା।